ମାମା ଆଜି ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ଚିକେନ୍ କରିଦିଅ। ହଉ। ପୁଅ ଚିକେନ୍ ଖାଇବା ପାଇଁ କହିଲା, ଚିକେନ୍ ଟିକେ ଧୋଇଦେଲି, ଧୋଇ ଦେଇ ହଳଦୀ, ତା ଦେହରେ ଟିକେ ତେଲ, ତା ଦେହରେ ଟିକେ ଲୁଣ ପକେଇକି ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ସେପଟେ କଢ଼େଇ ବସେଇ ଟିକେ ତେଲ ପକେଇଲି, ତା ଦେହରେ ଗୋଟା ମସଲା ପିଆଜ ପକେଇକି ଟିକେ ତାକୁ ଭଲସେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ତା ଦେହରେ ବାଟିକି ରଖିଥିଲି ଅଦା ପିଆଜ ରସୁଣ ପେଷ୍ଟ ଦେଲି। ପେଷ୍ଟ ଦେଇକି ସବୁ ଗୁଣ୍ଡ ମସଲା ଯାକ ତା ଦେହରେ ପକେଇଦେଲି। ପକେଇ ସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରି ଗୋଳେଇ ଦେଲି। ମସଲା ହେଇଗଲା ପରେ ତା ଦେହରେ ଢାଳିଦେଲି ଚିକେନ୍କୁ ଟିକେ ଭଲସେ ଗୋଳେଇ ଗାଳେଇ ଦେଇକି ତାକୁ କଷିଦେଲି। ଚିକେନ୍ କଷିଦେଲା ପରେ ଦେଖନ୍ତୁ ଆସିଗଲା ମୋ ପୁଅ। ମମ୍ମି ମୋତେ ଟିକେ ଚିକେନ୍ ଦିଅ। କଷି ହେଇଗଲା ପରେ ତାକୁ ଟିକେ କଷାରୁ କାଢ଼ିକି ଦେଇଦେଲି। ତାପରେ ସେ ତାର କେତେ ଖୁସି ହେଇଗଲା ଦେଖନ୍ତୁ। ତାପରେ ଚିକେନ୍ ଗୋଳେଇ ଗାଳେଇ ପାଣି ଦେଇଦେଲି। ଚିକେନ୍ ହେଇଗଲା ପରେ ଦେଖନ୍ତୁ କେମିତି ଚିକେନ୍ ହେଇଛି। ତାପରେ ଆମେ ଆମର ବଢ଼ା ବଢ଼ି କରିକି ମା ପୁଅ ଚାଲିଲୁ ଖାଇବା ପାଇଁକି। ମୋ ପୁଅ ଖାଇକି କହିଲା, ମମ୍ମି ବହୁତ ସୁନ୍ଦର ହେଇଛି।